ଆସିନି ରାତି 9ଟା ଖଣ୍ଡେ ପାଇଛି ଗାଧୋଉଥିଲି ଗାଧୋଇ ସାରିଲା ପରେ ଗାମୁଛା ପାଳିଥିଲା ସମିତିନା ଥିଲି ତାପରେ ଅଧଘଣ୍ଟା ଖଣ୍ଡେ ଲଢ଼େଇ କରିବା ପରେ ପାଣିକି ପାଇଲି। କେତେ ବାଟ ନେଇଗଲେ ଆପଣ? ଭିତରକୁ ଯାଇଥିଲି 3 ଗୁଡ଼ା ଦେଇଥିଲି। ତେଣୁ ଆପଣ କେମିତି ଆସିଲେ କେମିତି? ସିଏ ଛାଡ଼ିଛି ମୁଁ ଆଇଛି ଆଉ କେମିତି କ'ଣ ଛାଡ଼ିଲେ ସେ ଛାଡ଼ିଛି ମୁଁ ଆଇଛି ଉଲ୍ଟା ପଡ଼ିଛି। ଆପଣ କେଉଁଠି ଖଣ୍ଡିଆ ହେଇଛି କେଉଁଠି? ଏଇ ହାତର ଏଇ ହାତି ଗୋଡ଼ ଦେଖାଛି ଗୋଡ଼ ଦେଖାଛି ଗୋଡ଼ ଗୋଡ଼ 7-8 ଯାଏ କାମୁଡ଼ି ଛାଡ଼ି ତୁମେ ଭିତରେ ମାଡ଼ଗୋଳ କର ନା କ'ଣ? ଆଜ୍ଞା ମାଡ଼ଗୋଳ କରିକି ମୁଁ ବୁଡ଼ିଛି। ନାଁ କ'ଣ? ନା ଢାଉରିବନ୍ଧି ଦାରୁବନ୍ଧି ବେହେରା। ଆପଣ ପରିବାର କେତେ ଜଣ? ପରିବାର ଆମେ 9 ଜଣ। 9 ଜଣ। ଆପଣ ପୁଅ କ'ଣ କରୁଛି? ମୋ ଇଏ ଲାଇନ୍ କାମରେ ଟିକେ ଅଛି ଆଉ ଗୋଟେ ପୁଅ ଇଏ ମୂଲ କେତେ ନାଗୁଛି ଆଉ ମୁଁ ବି ମୂଲ ନାଗୁଛି ଖଟିନି ଖାଉଛି ଆଉ କ'ଣ। ଧନ୍ୟବାଦ ମୋର ଭାଇ। ଆମେ ଆଜି ଆସିଥିଲୁ ଏଇ ପାଟଣା ଗାଁର କୁମ୍ଭୀର ସଚେତନତା ଶିବିରରେ ଭାଗ ନେବା ପାଇଁ। ମୁଁ ଦେଖିଲି ଯେ ବର୍ତ୍ତମାନ ଏଇ ଯେଉଁ ନଈ ସମୁଦ୍ର ଦେଖୁଛନ୍ତି ସମୁଦ୍ରରେ କୁମ୍ଭୀର ବେହେରା ଭାଇକି କାମି ଯାଇଥିଲା। ସିଏ ତା ସହିତ ପ୍ରାୟ ଅଧଘଣ୍ଟାର ଲଢ଼େଇ କରି ତା କୁମ୍ଭୀର କମ୍ବଳକୁ ପୁଣି ଫେରି ଆସିଛନ୍ତି। ତେଣୁ ପ୍ରାୟ 2 ମାସ ତଳେ ଏଇଭଳି ଘଟଣା ହେଇଛି। ତେଣୁ ତାଙ୍କର ଶରୀରରେ 7-8ଟା ଦାଗ ଅଛି। ତେଣୁ ମୁଁ ଆଜି କେନ୍ଦ୍ରାପଡ଼ା ସହରରୁ ଆସିଥିଲି ଏଇ ଯେଉଁ ସଚେତନ ଶିବିରରେ ଭାଗ ନେବି ଏବଂ ତାକୁ ମଧ୍ୟ ମୁଁ ଆଜି ଗଛ ଦାନ କଲି ଏବଂ ମାସ୍କ ପିନ୍ଧେଇ ମୁଁ ସଚେତନ କରୁଛି ଯେ ସିଏ କେମିତି ଏଇ ଗାଁ ଲୋକମାନଙ୍କୁ ସଚେତନ କରନ୍ତୁ ଯେ କୁମ୍ଭୀର କିମ୍ବା ନଈକୁ ଆସନ୍ତୁନି ଏବଂ ଏ ଗୋଳିଆ ପାଣି ଥିବାବେଳେ ତାକୁ ସଚେତନ ହେଇ କିପରି ଗୋଳିଆ ପାଣି ଆଡ଼କୁ ଆସନ୍ତୁନି ଏବଂ ସବୁବେଳେ ନଈ କୂଳର ଉପର ମୁଣ୍ଡରେ ରହି ଦେଖନ୍ତୁ ଏବଂ ଇଏ ଆଣ୍ଠୁ ବର୍ତ୍ତମାନ ମୁଁ ଚେଷ୍ଟା କରିବି ଯେ ତାଙ୍କୁ କିଛି ଆଗାମୀ ଭବିଷ୍ୟତରେ ଯଦି ଆମେ ଆସୁ କି ସଚେତନ ଶୋଭାଯାତ୍ରା ଆସୁ ତାଙ୍କୁ କିଛି ଔଷଧ ଦେବୁ ଯେହେତୁ ତାଙ୍କ ଥଣ୍ଡା ବିନ୍ଧା ଦରଜ ଯେଉଁ ଅଛି ସେଥିପ୍ରତି ସିଏ ଏଇ କୁମ୍ଭୀର କାମରେ ସଚେତନ ହେବେ ଏବଂ କେମିତି ନିଜ ଶରୀରରୁ ସେ ଆରୋଗ୍ୟ ହେବେ ସେଥିପ୍ରତି ମୋର ଏ ପୁଣି ସମାଜସେବୀର ପ୍ରୟାସ।